ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଉଠିଲି, 5:25 ହେଲା। ଦେଖନ୍ତୁ ରାତିରେ ସବୁ ବାସନ ମାଜି ରଖିଦେଇଛି, ଏଠି ଗ୍ୟାସ୍ ବି ସଫା କରିଦେଇଛି। ଦେଖନ୍ତୁ ମଞ୍ଜି ଆଳୁ ସିଝେଇ ଦେଉଛି, ଓ ଶୀଘ୍ର ଯିବ 7:00 ଭିତରେ କରିଦେଲା ଅଛି, ସେ ଶୀଘ୍ର ଯିବ ସ୍କୁଲ। ଦେଖନ୍ତୁ ଅଟା ଆଳୁ ହେଉଛି, ଅଟା ଟିକେ ତେଲ ପକାଇ ଦେଉଛି, ୱାସିଂ ମେସିନ୍ରେ ସଫା କରିଦେଉଛି। ସିଆଡ଼େ ଘର କାମ ହେଲା ଭିତରେ ଇଆଡ଼େ ୱାସିଂ ମେସିନ୍ରେ ସଫା କରିଦେବି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ମୋର ତ ଆଜିର ଦେଖନ୍ତୁ ମଞ୍ଜି ଆଳୁ ସିଝେଇ ଦେଉଛି, ଓ ଶୀଘ୍ର ଯିବ 7:00 ଭିତରେ କରିଦେଲା ଅଛି, ସେ ଶୀଘ୍ର ଯିବ ସ୍କୁଲ। ଦେଖନ୍ତୁ ଅଟା ଆଳୁ ହେଉଛି, ଅଟା ଟିକେ ତେଲ ପକାଇ ଦେଉଛି। ଦେଖନ୍ତୁ ଅଟା ପଳେଇଲି, କିଛି ସମୟ ଘୋଡ଼େଇ ରଖିଦେବା, 7:00 ତ ଶୀଘ୍ର ସରିବା, ଟିକେ ଟାଇମ୍ ଅଛି, ଧୀରେ ରଖିଦେବା। ଦେଉଛି ସିଆଡ଼େ ଘର କାମ ହେଲା ଭିତରେ ଇଆଡ଼େ ୱାସିଂ ମେସିନ୍ରେ ସଫା କରିଦେବି, ବାହାର ତ ବି ଯାଇ ହେଉନି, ବହୁତ ରାତି ଅଛି। ଦେଖନ୍ତୁ ମୋ ଘର କାମ ସରିଲା, ସରିଲା ଭିତରେ ଲୁଗା ସଫା ବି ସବୁ ହେଇଗଲା। ଦେଖନ୍ତୁ ଡ୍ରାଏ ହେଉଛି, ଆଉ 3 ମିନିଟ୍ ଭିତରେ କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ ସକାଳ ହେଲା, ବାହାର ଆସିକି ମୁଁ ସବୁ ପହଁରି ଦେଇଛି। ଦେଖନ୍ତୁ ଏଇଟା ଦୋକାନ ଫ୍ରଣ୍ଟଟା ଝୁଟେଇ ଦେଲି, ଦେଖନ୍ତୁ ପୁରା ୱାସିଂ ମେସିନ୍ ଟାଇମ୍ ଓଭର ହେଇଗଲା, ଡ୍ରାଏ ବି ହେଇଗଲା। ଦେଖନ୍ତୁ ଏପଟେ ତେଲ ପରା ହେଉଛି, ଏପଟେ ଜିରା ସୋରିଷ ପକାଇଲି, ଧରିକି ଯାଉନି କାହିଁକିନା ସେ ସ୍କୁଲ ଯଦି ପୁରୀ ତରକାରୀ ନେବ, ସେ ଆକୁ ଗୋଟେ ବି ମିଳୁନି, ସବୁ ସାଙ୍ଗସାଥୀ ଖାଇଦେଉଛି, ସେଥିପାଇଁ ସେ ଏଠି ଖାଇକି ଯାଉଛି। ସବୁ ଲୁଗାପଟା ଏଠି ଛାତ ଉପରେ ଆଣିକି ସବୁ ଶୁଖାଇ ଦେଲି, ଟିକେ ଟିକେ ଖରା ଆରମ୍ଭ ହେଲାଣି, କିଛି ସମୟ ଡ୍ରାଏ ତ ହେଇଛି, କିଛି ସମୟ ପରେ ଶୁଖିଯିବ, ଆସିକି ପୁଣି ନେବି। ଦେଖନ୍ତୁ ଆମ ପୁଅ ରେଡ଼ି, ବସ୍କୁ ଜଗିଛି ରେଡ଼ି ହେଇକି,